ମାତ୍ର ସ୍କୁଲ, ଶିକ୍ଷକ ନାହାନ୍ତି କି ପାଠପଢ଼ା ହେଉନି। ପୂର୍ବ ବିଜେଡି ସରକାରର 5G ସ୍କୁଲ ରୂପାନ୍ତରଣର ଏହା ହେଉଛି ବାସ୍ତବ ସ୍ଥିତି। ବାଙ୍କିର ଶ୍ରୀ ସିଂହନାଥ ଦେବ ବିଦ୍ୟାପୀଠରେ ଅବ୍ୟବସ୍ଥା ଲାଗି ରହିବା ଫଳରେ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ। ଆବଶ୍ୟକ ଶିକ୍ଷକ ନଥିବାରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଅବସରପ୍ରାପ୍ତ ଶିକ୍ଷକଙ୍କ ଭରସାରେ ଚାଲିଛି ବିଦ୍ୟାଳୟ। 2 ବର୍ଷରୁ ଅଧିକ ସମୟ ହେବ ଶିକ୍ଷକ ଶୂନ୍ୟ ହୋଇଯାଇଛି ସ୍କୁଲ। ଶିକ୍ଷକ ନିଯୁକ୍ତି ବଦଳରେ ପୂର୍ବ ବିଜେଡି ସରକାର କାନ୍ଥରେ ରଙ୍ଗ ଲଗାଇ ବିକାଶର ପ୍ରଚାର କରାଇଥିଲେ। 1990 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ଦିନେ 400ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଏବେ ମାତ୍ର 125 ଜଣ ଛାତ୍ରଛାତ୍ରୀ 9ମ ଓ 10ମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଗକୁ ପରୀକ୍ଷା ଥିବାରୁ ଏହାକୁ ନେଇ ଏବେ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ଆମ ବିଦ୍ୟାଳୟରେ ବର୍ତ୍ତମାନ କୌଣସି ସ୍ଥାୟୀ ଶିକ୍ଷକ ନାହାନ୍ତି। ମଝିରେ ମଝିରେ ଅନ୍ୟ ବିଦ୍ୟାଳୟରୁ ଶିକ୍ଷକମାନେ ଆସି ମଧ୍ୟ ଆମକୁ ପଢ଼ାଉଛନ୍ତି। କେତେକ ସମୟରେ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଆମକୁ ଗାଇଡ଼ କରୁଛନ୍ତି। ବର୍ତ୍ତମାନ ଆମେ ଆଉ କିଛି ଦିନ ଗଲେ ମାଟ୍ରିକ୍ ପରୀକ୍ଷା ଦେବୁ, ମାଟ୍ରିକ୍ ପରୀକ୍ଷାରେ ସମ୍ମୁଖୀନ ହେବୁ, କିନ୍ତୁ ଆମ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନାହାନ୍ତି। ଆମେ ଭଲ ଭାବରେ ପଢ଼ିପାରୁନୁ। 5G ସମସ୍ତ ଉପକରଣ ଦେଇଛନ୍ତି, କିନ୍ତୁ ଶିକ୍ଷକ ଦେଇନାହାନ୍ତି ପାଠ ପଢ଼ାଇବା ପାଇଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗତ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ସ୍କୁଲକୁ 5G ଅନ୍ତର୍ଭୁକ୍ତ କରିଥିଲେ। ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ ନଥିବା ବେଳେ କମ୍ପ୍ୟୁଟରଗୁଡ଼ିକ ଖତ ଖାଉଛି। ବିଦ୍ୟାଳୟର ଉନ୍ନତି ନାଁରେ ଲକ୍ଷାଧିକ ଟଙ୍କାର କାମ ନ ହୋଇ ଠିକାଦାର ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ। ତୁରନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ସହିତ ବିଦ୍ୟାଳୟରେ 5G ନାଁରେ ହୋଇଥିବା କାମଗୁଡ଼ିକର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ। ବର୍ତ୍ତମାନ ଏହି ସ୍କୁଲଟି 5G ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ଶିକ୍ଷକର ଏଠାରେ ଘୋର ଅଭାବ। ଏପରି ମଧ୍ୟ ଆମର କୌଣସି ଶିକ୍ଷକ ନାହାନ୍ତି, ଏବଂ ସମୟ ସମୟ ପିଲାମାନେ ଯେତେବେଳେ କୌଣସି ସାର୍ ନଥାନ୍ତି, ମୁଁ ଯାଇ କ୍ଲାସ୍ରେ ପିଲାମାନଙ୍କୁ ସାହିତ୍ୟ ବିଭିନ୍ନ ପ୍ରକାର GK କୋଶ୍ଚିନ୍ ଏମିତି ସବୁ ପଚରାପଚରି କରେ ଯେ ଆମ ଏଇ ସ୍କୁଲକୁ ଶିକ୍ଷକ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଶିକ୍ଷକ ଦେଲେ ଏ ବିଦ୍ୟାଳୟର ସୁନାମ ପୁଣି ଫେରିପାରିବ। 5G ଭିତ୍ତିଭୂମି ନଥାଇକି ଯଦି ଏଠି 5G କରାଯାଇପାରିଲା, ଆଗ 5G ଭିତ୍ତିଭୂମି ଦେଖାଯାଇଥାନ୍ତା, ଶିକ୍ଷକ ନିଯୁକ୍ତି ହୋଇଥାନ୍ତା, ତାପରେ 5G କରିଥିଲେ 5G ମୂଲ୍ୟ ରହିଥାନ୍ତା। ବିଶ୍ୱ ଅନ୍ଧାର ହୋଇସାରିଲାଣି, ଅଲରେଡ଼ି 3-4 ମାସ ଗତି କରିଗଲାଣି। 10ମ ଶ୍ରେଣୀ ପିଲା ଏଠି ମାନେ ପୁରା ଶିକ୍ଷା ନଥିବାରୁ ପିଲା ପାଠଶାଠ ପଢ଼ିପାରୁନାହାନ୍ତି। କି ନୂତନ ସରକାରଙ୍କ ପାଖରେ ଦାବି ସେ ମୋହନ ସରକାରଙ୍କ ପାଖରେ ରହିବ, ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ପୂର୍ବ ସରକାରଙ୍କ ନିର୍ବାଚନ ଭେଳିକି ଯୋଗୁଁ ଏବେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ନୂଆ ସରକାର ଦୁର୍ନୀତିରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।